ମଙ୍ଗଳସୂତ୍ର ହିନ୍ଦୁ ବିବାହ ପରମ୍ପରାରେ ଏ କେବଳ ସାଧାରଣ ଅଳଙ୍କାର ନୁହେଁ, ବରଂ ସ୍ୱାମୀ ସ୍ତ୍ରୀଙ୍କ ଅତୁଟ ପ୍ରେମ, ବିଶ୍ୱାସର ପବିତ୍ର ପ୍ରତୀକ। କୌଣସି ଶୁଭ କାର୍ଯ୍ୟରେ କଳା ରଙ୍ଗକୁ ବାରଣ କରାଯାଏ, କିନ୍ତୁ ଆପଣ କେବେ ଭାବିଛନ୍ତି କି ମଙ୍ଗଳସୂତ୍ର ପରି ପବିତ୍ର ଅଳଙ୍କାରରେ କଳା ମୋତି ଲଗାଯାଏ କାହିଁକି? ଆସନ୍ତୁ ଜାଣିବା ଏହା ପଛରେ ଥିବା ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରର ରହସ୍ୟ ବିଷୟରେ। ସନାତନ ଧର୍ମରେ ମଙ୍ଗଳସୂତ୍ରକୁ ସୌଭାଗ୍ୟବତୀ ଓ ବୈବାହିକ ବନ୍ଧନର ପ୍ରତୀକ ବୋଲି କୁହାଯାଏ। ଏହାକୁ ପିନ୍ଧିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ବିଶ୍ୱାସ ଏବଂ ସମନ୍ୱୟ ବୃଦ୍ଧି ପାଏ। ଏହା ବର୍ତ୍ତମାନର ରୂପ ବିଷୟରେ ପ୍ରାଚୀନ ବୈଦିକ ଗ୍ରନ୍ଥଗୁଡ଼ିକରେ ସୀମିତ ଉଲ୍ଲେଖ ଅଛି। ଏହାର ପ୍ରଚଳିତ ରୂପ ବିଭିନ୍ନ ଲୋକ ପରମ୍ପରା ଏବଂ ଆଞ୍ଚଳିକ ସଂସ୍କୃତି ମାଧ୍ୟମରେ ବିକଶିତ ହୋଇଛି। ବିବାହ ସମୟରେ ବର ଯେତେବେଳେ କନ୍ୟା ବେକରେ ମଙ୍ଗଳସୂତ୍ର ପିନ୍ଧାଇଥାଏ, ସେଇଠାରୁ ହିଁ ଆରମ୍ଭ ହୁଏ ଏକ ନୂଆ ଗୃହସ୍ଥ ଜୀବନ। ଧାର୍ମିକ ଏବଂ ଲୋକବିଶ୍ୱାସ ଅନୁଯାୟୀ କଳା ମୋତି ନକାରାତ୍ମକ ଶକ୍ତି ଏବଂ ଖରାପ ନଜରରୁ ରକ୍ଷା କରିଥାଏ। ଏହି କଳା ମୋତି ନବଦମ୍ପତିଙ୍କର ବୈବାହିକ ଜୀବନ ପାଇଁ ସୁରକ୍ଷା କବଚ ଭଳି କାମ କରେ, ଯାହା ବାହାରର ଖରାପ ପ୍ରଭାବରୁ ସେମାନଙ୍କୁ ଦୂରେଇ ରଖେ। ମଙ୍ଗଳସୂତ୍ରରେ ଥିବା କଳା ମୋତି ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ପରିବାରର ସୁଖ ଶାନ୍ତି ସହ ମଧ୍ୟ ଜଡ଼ିତ ବୋଲି ବିଶ୍ୱାସ ରହିଛି। ତେବେ କଳା ମୋତିକୁ ସବୁବେଳେ ସୁନା ସହ କାହିଁକି ଗୁନ୍ଥାଯାଏ, ତାର ମଧ୍ୟ ଏକ ବିଶେଷ କାରଣ ରହିଛି। ଭାରତୀୟ ସଂସ୍କୃତିରେ ସୁନାକୁ ସମୃଦ୍ଧି, ପବିତ୍ରତା ଏବଂ ଶୁଭ କାର୍ଯ୍ୟର ପ୍ରତୀକ ବୋଲି ଧରାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ସୁନା ମାତା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କୁ ଦର୍ଶାଇଥାଏ। ବିଶ୍ୱାସ ରହିଛି ଯେ ସୁନାର ସକାରାତ୍ମକ ଶକ୍ତି ଏବଂ କଳା ମୋତିର ରକ୍ଷା କରିବାର ଶକ୍ତି ମିଶି ବୈବାହିକ ଜୀବନରେ ଏକ ମଙ୍ଗଳକାରୀ ପ୍ରଭାବ ସୃଷ୍ଟି କରନ୍ତି। ବ୍ୟବହାରିକ ଦୃଷ୍ଟିରୁ ମଧ୍ୟ ସୁନା ଦୀର୍ଘସ୍ଥାୟୀ ଏବଂ ଖରାପ ନ ହେଉଥିବା ଧାତୁ ହୋଇଥିବାରୁ ଏହାକୁ ପ୍ରତିଦିନ ପିନ୍ଧିବା ପାଇଁ ଉପଯୁକ୍ତ ବୋଲି ଧରାଯାଏ। କେବଳ ଧାର୍ମିକ ବା ପାରମ୍ପରିକ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ମଙ୍ଗଳସୂତ୍ରର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୁନାକୁ ବୃହସ୍ପତି ଏବଂ ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ାଯାଏ। ସେହିପରି କଳା ମୋତିକୁ ଶନିଦେବଙ୍କ ପ୍ରତୀକ ବୋଲି କୁହାଯାଏ। ତେଣୁ ଜଣେ ମହିଳା ଯେତେବେଳେ ମଙ୍ଗଳସୂତ୍ର ପିନ୍ଧନ୍ତି, ତାହା ଗୁରୁ ଏବଂ ଶନିଙ୍କ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରେ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୀର୍ଘସ୍ଥାୟୀ ଶାନ୍ତି ଏବଂ ସ୍ଥିରତା ବଜାୟ ରହେ। ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭାବନାତ୍ମକ ସମ୍ପର୍କ ଏବଂ ପାରମ୍ପରିକ ପ୍ରତିବଦ୍ଧତାକୁ ଆହୁରି ମଜବୁତ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।